ବଡ଼ ଦୁର୍ଭାଗ୍ୟର କଥା ଯେ କୋରାପୁଟ ଜିଲ୍ଲାର କୁଟିଆ ଅଞ୍ଚଳରେ ପ୍ରାୟ 21ଟା ଗାଁକୁ ନେଇ 3ଟି ପଞ୍ଚାୟତରେ ବିଭକ୍ତ କରି ବର୍ତ୍ତମାନ ଆନ୍ଧ୍ର ସରକାର ସେଠି ପଞ୍ଚାୟତ ନିର୍ବାଚନ କରୁଛି। ଏ କୁଟିଆ ବିଷୟରେ ଓଡ଼ିଶା ଏବଂ ଆନ୍ଧ୍ର ବିଷୟରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ମଧ୍ୟ ଯାଇଥିଲା। ସୁପ୍ରିମକୋର୍ଟ ମତ ଦେଇଥିଲେ ଏଇଟା ପାର୍ଲାମେଣ୍ଟର ଅଧିକାର ବୋଲି, ରାଜ୍ୟର ସୀମା ବିଷୟ ପାର୍ଲାମେଣ୍ଟର ଅଧିକାର। ମହାନଦୀ ପାଣି ଯେପରି ଆମର ଓଡ଼ିଶା ସରକାର ମହାନଦୀ ପାଣି ଶୁଖିଗଲା ଶୋଇଲେ ସରକାର, କୁଟିଆ ଅଞ୍ଚଳରୁ ମଧ୍ୟ ସେମିତି ସରକାର ଶୋଇଛନ୍ତି, ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଜେପି ସହିତ ହାତ ମିଳାଇଛନ୍ତି, ଅଥର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ସମର୍ଥ ହେଇନାହାନ୍ତି। ବର୍ତ୍ତମାନ ପ୍ରଥମ ଥର ପାଇଁ ତାଙ୍କର ଷ୍ଟେଟ୍ ନିର୍ବାଚନ କମିଶନ ନୋଟିଫିକେସନ୍ କରିକି ଇଲେକ୍ସନ୍ କରୁଛି, ୟା ଆଗରୁ ମଧ୍ୟ କେବେ ହେଇନଥିଲା। ତେଣୁ 21 ବର୍ଷ ଧରି ଶାସନ କରି ଓଡ଼ିଶାର ସୀମା ମଧ୍ୟ ଇଏ ରକ୍ଷା କରିବା ପାଇଁ ସମର୍ଥ ହେଇପାରୁନାହିଁ। ତେଣୁ ଆମର ସରକାରଙ୍କୁ ଅନୁରୋଧ, ଏହାର ତୁରନ୍ତ ପଦକ୍ଷେପ 13 ତାରିଖ ଆଗରୁ ନିଅନ୍ତୁ, ନଚେତ୍ ଓଡ଼ିଶାର ଜମି ମଧ୍ୟ, ଓଡ଼ିଶା ଗ୍ରାମାଞ୍ଚଳ 21ଟି ଗ୍ରାମ ମଧ୍ୟ ବର୍ତ୍ତମାନ ଆନ୍ଧ୍ର ସରକାରଙ୍କ ଆୟତ୍ତକୁ ଚାଲିଯିବ।